ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ମୋ ଝିଅକୁ ରେଡ଼ି କଲାବେଳେ ମୋ ଝିଅ ଏମିତି ମୋତେ ହଇରାଣ କରୁଥିଲା ଖାଲି। ତ ଯାହା ହଉ, ଛୋଟ ଛୁଆମାନେ ତ ହିଁ ହଇରାଣ ହିଁ କରିବେ। ତାକୁ ବୁଝାବୁଝି କରିକି ଟିକେ ରେଡ଼ି କରିଦେଲି। ଆଉ ଜାଣିଛନ୍ତି ସାଙ୍ଗମାନେ, ମୋ ଝିଅକୁ ସୁଇଟର୍ ପିନ୍ଧିବାକୁ ଜମାରୁ ବି ଭଲ ଲାଗେନି। ତ ତାକୁ ଏମିତି ରେଡ଼ି କରିକି ଟିକେ ଗେଲ କରିଦେଲି। ତ ଗେଲ କରିସାରିଲା ପରେ ସେ ବାହାରକୁ ପଳେଇଲା, ମୁଁ ଏଠି ଗଲି ହେରି। ଯେହେତୁ ମୁଁ ଗାଧୋଇ ପାଧେଇ ସାରିଥିଲି, ତାପରେ ମୁଁ ଗଲି ହେରି ଟିକେ ରେଡ଼ି ହେବା ପାଇଁକା। ତ ରେଡ଼ି ହେଲା ବେଳେ ଦେଖୁନାହାନ୍ତି, ମୋ ଝିଅ ଗୋଟେ ଚକୋଲେଟ୍ ଗୋଟେ ଧରେଇଦେଲା ପୁଣି ଥରେ ଚିରିବା ପାଇଁକା। ତାକୁ ଚିରି ସାରିକି ଆମେ ବାହାରି ପଡ଼ିଲୁ ଯିବା ପାଇଁକା। ତ କୁଆଡ଼େ ଯାଉଛୁ ଆମେ? ମୋ ହଜବେଣ୍ଡଙ୍କର ଯେହେତୁ ଟିକେ ଦେହ ଭଲ ନାହିଁ, ତ ମେଡ଼ିକାଲ ହିଁ ଯାଉଛୁ। ତ ପବନ ବାଜିବ ବୋଲି ମୁଁ ଦୁଇଟା ଯାକ କ୍ଲିପ୍ ହିଁ ତା ମୁଣ୍ଡରେ ଦେଇ ଦେଇଥିଲି। ତ ଏଠି ଗୋଟେ ପାନ ଗଛ ଦେଖୁଥିଲୁ, ଆଉ ମୋ ଝିଅକୁ ଧରିଥିଲେ ସିଏ। ତ ଏଠି ଦେଖିପାରୁଥିବେ, ମୋ ଝିଅ କେମିତି ଦୋକାନ ଦେଖିଲାଠୁ ଓହ୍ଲେଇକି ହୁଏ ପଳେଇଲା। ତ ସବୁ କାମ ସାରି ସାରିଲା ପରେ ଘରକୁ ଆସିଲି ଭାରି। ଘରକୁ ଆସିକି ଦେଖିପାରୁଥିବେ, ମୁଁ ଏଠି ପାଳଙ୍ଗ ପକୋଡ଼ି ବନେଇଦେଲି ଆଉ ଚାଉଳ ଚକଟା ବନେଇ ଦେଇଛି, ଆଉ ଏଠି ଭଜା, ଆଉ ଏଇଟା କ'ଣ ଡାଲମା। ଡାଲମା ତ ଆଗ ଭାତ ଦେଖେଇବା କଥା, ମୁଁ ଆଗ ଡାଲମାଠୁ ହିଁ ଆରମ୍ଭ କରିଦେଇଛି ପକୋଡ଼ିଠୁ। ତ ଏଠି ଭାତ କରିଦେଇଛି। ତ ଏଠି ମୁଁ ଅଟା ଚକଟି ଦେଇଛି, ଯେହେତୁ ହଜବେଣ୍ଡଙ୍କର ଦେହ ଭଲ ନାହିଁ, ତ ତାଙ୍କୁ ରୁଟି ଦେବି କରିକି, କିନ୍ତୁ ନିଜେ ଖାଇସାରିଲା ପରେ ତାଙ୍କୁ ଶାଗୁ କରିକି ଦେଇଦେଇଛି। ତ ଏଠି